हे नीଳାଚଳ ବିହାରୀ हे नीଳାଚଳ ବିହାରୀ ମାୟା ସଂସାରରେ ଦେଲ ମୋତେ ରୂପ ସଂସାରୀ ମାୟା ସଂସାରରେ ଦେଲ ମୋତେ ରୂପ ସଂସାରୀ ମନ ମୋ ଝୁରୁଛି ଯିବାକୁ ପୁରୀ ମନ ମୋ ଝୁରୁଛି ଯିବାକୁ ପୁରୀ ଭକତ ବେଦନା ଶୁଣିବାକୁ କାଳେ କାନ ରଖିଛ ଡେରି ଭକତ ବେଦନା ଶୁଣିବାକୁ କାଳେ କାନ ରଖିଛ ଡେରି ତଥାପି ନ ଲାଗିଲା ଡୋରି ତୁମରି ମୋତେ ଯିବାକୁ ପୁରୀ ମୋତେ ଯିବାକୁ ପୁରୀ हे नीଳାଚଳ ବିହାରୀ हे नीଳାଚଳ ବିହାରୀ ଦେଲନି ସୌଭାଗ୍ୟ ତୁମ ନେତ୍ର ଉତ୍ସବରେ ତୁମ ବେଳାଭୂମିରେ ଆଙ୍କିବାକୁ ତୁମ ଚକା ଆଖି ଦେଲନି ସୌଭାଗ୍ୟ ତୁମ ନେତ୍ର ଉତ୍ସବରେ ତୁମ ବେଳାଭୂମିରେ ଆଙ୍କିବାକୁ ତୁମ ଚକା ଆଖି ସେଥିପାଇଁ ବୋଧେ ମୋ କୁଡ଼ିଆ କାନ୍ଥରେ ମୋ ସଂସାରୀ ହାତରେ ମୋ ଅଜ୍ଞାନୀ ନିର୍ଜୀବ ତୂଳିରେ ତୁମ ଶ୍ରୀମୁଖ ଯେ ଆଜି ଯାଇଛି ଲାଖି ତୁମ ଶ୍ରୀମୁଖ ଯେ ଆଜି ଯାଇଛି ଲାଖି हे ଅରୁଣ ସ୍ତମ୍ଭଧାରୀ हे ଅରୁଣ ସ୍ତମ୍ଭଧାରୀ ତୁମ ବଡ଼ଦାଣ୍ଡେ ସିନା ଛାଡ଼ି ପାରୁନାହିଁ ହୁରି ହରି ବୋଲ ହରି ତୁମ ବଡ଼ଦାଣ୍ଡେ ସିନା ଶୁଣି ପାରୁନାହିଁ ଶଙ୍ଖନାଦ ବାଜା ମୋହରି ମୁଁ ନୀତି ଗାଉଛି ଭଜନ ଏଇଠି ସାଜି ମୀରାବାଇ ତୁମରି ମୁଁ ନୀତି ଗାଉଛି ଭଜନ ଏଇଠି ସାଜି ମୀରାବାଇ ତୁମରି हे ଅରୁଣ ସ୍ତମ୍ଭଧାରୀ हे ଅରୁଣ ସ୍ତମ୍ଭଧାରୀ हे କରୁଣାମୟ ହରି हे କରୁଣାମୟ ହରି ତୁମ ପାଇଁ ସିନା ଲେଖିପାରିନି ଚିଠି ତୁମ ପାଇଁ ସିନା ଲେଖିପାରିନି ଚିଠି ଦେଇ ଠିକଣା ପୁରୀ ମୋ ଅନ୍ତରାତ୍ମାରେ ମୋ ଆସ୍ଥାରେ ମୋ ଦିଗନ୍ତ ବିସ୍ତାରୀ ହୃଦୟରେ ସ୍ଥାନ ଦେଇ ତୁମ ଚୈତନ୍ୟ ଚିତା ମୁଁ ଏଠି ବସି ଲେଖେ କେତେ ଯେ କବିତା ଥରେ ଶୁଣିମା ହେଉ ହେ ମଣିମା କାନ ଡେରି ଥରେ ଶୁଣିମା ହେଉ ହେ ମଣିମା କାନ ଡେରି हे କରୁଣାମୟ ହରି हे କରୁଣାମୟ ହରି हे ମାଧବ ମୁରାରୀ हे ମାଧବ ମୁରାରୀ ଆଜି ତୁମ ନବ ଯୌବନ ଦର୍ଶନ ଆଜି ତୁମ ନବ ଯୌବନ ଦର୍ଶନ ମୁଁ ପଛେ ନ ଯାଇପାରେ ପୁରୀ ମୁଁ ପଛେ ନ ଯାଇପାରେ ପୁରୀ କିନ୍ତୁ ମୋର ଏତିକି ଗୁହାରୀ କିନ୍ତୁ ମୋର ଏତିକି ଗୁହାରୀ ତୁମେ ଆସିବ ମୋ ଘରକୁ ପାଦ ଚାପି ଚାପି ଥିରି ଥିରି ଦେଖିବ ମୁଁ ଆଙ୍କିଛି ଛବି କ'ଣ ଦେଖାଯାଉଛି ତୁମ ସ୍ୱରୂପ ପରି ଶୁଣିବ ମୁଁ ଗାଇଛି ଭଜନ କ'ଣ ଶୁଭୁଛି ତୁମ ଭକ୍ତ ଗାୟକ ସାଲ ବେଗଙ୍କ ପରି ପଢ଼ିବ ମୁଁ ଲେଖିଛି କବିତା କ'ଣ ଲାଗୁଛି ତୁମ ଗୀତ ଗୋବିନ୍ଦ ପରି हे ମାଧବ ମୁରାରୀ हे ମାଧବ ମୁରାରୀ हे ରାଧାବଲ୍ଲଭ ହରି हे ରାଧାବଲ୍ଲଭ ହରି ତୁମ ଯୌବନର ତେଜ ବର୍ଷଣ ସୌନ୍ଦର୍ଯ୍ୟର ଆକର୍ଷଣ ତା ସତେ ପୁଣି ତୁମର ନାମ ସଂକୀର୍ତ୍ତନ ଜଗତ ପାଳୁଛି ଉତ୍ସବ କରି ଦର୍ଶନ ତୁମ ନବ ଯୌବନ ଜଗତ ପାଳୁଛି ଉତ୍ସବ କରି ଦର୍ଶନ ତୁମ ନବ ଯୌବନ ଏହି ପବିତ୍ର ଦିବସେ ତୁମରି ଏହି ପବିତ୍ର ଦିବସେ ତୁମରି ତୁମ 52 କୋଟି ଭଣ୍ଡାରରୁ ରତ୍ନଟିଏ ମୋ ପଣତେ ଦେଇଥିଲ ଓଜାଡ଼ି ତୁମ 52 କୋଟି ଭଣ୍ଡାରରୁ ରତ୍ନଟିଏ ମୋ ପଣତେ ଦେଇଥିଲ ଓଜାଡ଼ି ମୋ ପଣତ ଛାଇରେ ତାକୁ ପୂରିଛି ଆଜି ବରଷ ଚାରି ମୋ ପଣତ ଛାଇରେ ତାକୁ ପୂରିଛି ଆଜି ବରଷ ଚାରି ତୁମ ରତନ ମୋ କୋଳେ ଆସି ହେଲା ହୃଧାନ ତୁମ ରତନ ମୋ କୋଳେ ଆସି ହେଲା ହୃଧାନ ତାକୁ ସାଇତିଛି ହୃଦୟେ ଗଣ୍ଠି ଧନଟେ କରି ତାକୁ ସାଇତିଛି ହୃଦୟେ ଗଣ୍ଠି ଧନଟେ କରି ତୁମ ନବଯୌବନ ଦର୍ଶନ ସେଦିନ ପୁଣି ତାହାର ଜନ୍ମ ତୁମ ନବଯୌବନ ଦର୍ଶନ ସେଦିନ ପୁଣି ତାହାର ଜନ୍ମ ଲାଗୁଥିଲା ସତେ ଯେପରି ମୋ ଶୂନ୍ୟ ଚୋରାବାଲି କୋଳେ ମାଡ଼ି ଆସିଛି ନୀଳସାଗରରୁ ଅନନ୍ତ କୋଟି ମମତା ଲହରୀ ଅନନ୍ତ କୋଟି ମମତା ଲହରୀ हे ଦାରୁବ୍ରହ୍ମଧାରୀ हे ଦାରୁବ୍ରହ୍ମଧାରୀ ଶୁଭ ଜନ୍ମଦିନରେ ମୋ ହୃଦାନ ମଥାରେ ରଖ ତୁମ କରୁଣା ଅସୁମାରୀ ଶୁଭ ଜନ୍ମଦିନରେ ମୋ ହୃଦାନ ମଥାରେ ରଖ ତୁମ କରୁଣା ଅସୁମାରୀ ସବୁ ବାଧାବିଘ୍ନ ବିପଦରୁ ତାକୁ କରାଇ ଦିଅ ହେ ପାରି ସବୁ ବାଧାବିଘ୍ନ ବିପଦରୁ ତାକୁ କରାଇ ଦିଅ ହେ ପାରି हे ଭବଭୟ ହରି हे ଭବଭୟ ହରି କ'ଣ ଯେ ମାଗିବି ଜାଣେନି ମୋ ପାଇଁ କ'ଣ ଦରକାରୀ କ'ଣ ଯେ ମାଗିବି ଜାଣେନି ମୋ ପାଇଁ କ'ଣ ଦରକାରୀ କ'ଣ ବା ମୁଁ ଦେବି କ'ଣ ଅଛି ଯେ ମୋହରି ଦବା ନବା ଦୟା ମାୟା ସବୁ ଯେ ତୁମରି ଦବା ନବା ଦୟା ମାୟା ସବୁ ଯେ ତୁମରି ତୁମ ଦ୍ୱାରା ନ୍ୟସ୍ତ ସଂସାରର ମୁଁ ଅଟେ ବ୍ୟସ୍ତ ସଂସାରୀ ତୁମ ଦ୍ୱାରା ନ୍ୟସ୍ତ ସଂସାରର ମୁଁ ଅଟେ ବ୍ୟସ୍ତ ସଂସାରୀ ମୋ ଆନମନା ହୃଦୟରେ ଚାତକ ନୟନରେ ତୁମ ଅପେକ୍ଷାରେ ଏଇଠି ବସିଛି ଏ ପତିତ ପାବନ ହରି ଯିବି ମୁଁ ପୁରୀ ସତେ କି ଲାଗିବ ତୁମରି ଡୋରି ଯିବି ମୁଁ ପୁରୀ ସତେ କି ଲାଗିବ ତୁମରି ଡୋରି हे नीଳାଚଳ ବିହାରୀ हे नीଳାଚଳ ବିହାରୀ ଜୟ ଜଗନ୍ନାଥ।